हेलो गाइस, जय जगन्नाथ माय यूट्यूब चैनल ओडिया कथा। तो आपण मन नहीं आसीचु गोटे छोट प्रोजेक्ट जे कि जिम्बाल आसन देखिबा तांकर सेटिंग। तो बेसी देरी करबा नहीं, तो आसन देखि नबा केमती सेटिंग करा जिवो। এটা বর্তমান জিম্বল তাকে বর্তমান ফার্স্ট এইটাକୁ আনিবা। এইটা তার হলা লগাইবা ପାଇଁ ଅଛି ସିଷ୍ଟମ ଅଛି। ଏଇଟା ତାର ଲକ୍ ଅଛି। ତା ଫାଷ୍ଟ ଲଗାଇବା, ଲଗେଇକି ଏମିତି ମୋଡ଼ିବା। ମୋଡ଼ିଲା ପରେ ଯେତେ ବଳ ଅଛି ଆପଣଙ୍କ ଦେହରେ ପୁରା ଟାଇଟ୍ କରିବେ, ପୁରା ଭଲସେ ଟାଇଟ୍ କରିବେ। ଯେତେ ଜୋର ଅଛି ବଳ ଟାଇଟ୍ କରିବେ। ସାଇଡ଼ରେ ଗୋଟେ ଲକ୍ଟେ ଅଛି, ଏଇଟା ସେଇ ଲକ୍ଟା ଦିଆହେବ। ବର୍ତ୍ତମାନ ଦିଆହେଲା ମାନେ ଆର ରହୁଛି ଏଇଟା ଷ୍ଟାଣ୍ଡ, ଠିଆ କରିବା। ଏଇଟା ଠିଆ କଲା ପରେ ଆମର ସାଇଡ୍ ପଟେ ସବୁ ସୁଇଚ୍ ରହୁଛି। ଦେଖନ୍ତୁ ଆପଣ ଏଠି ସାଇଡ୍ ପଟେ ସବୁ ସୁଇଚ୍ ରହୁଛି। ସୁଇଚ୍ ବର୍ତ୍ତମାନ ୟୁନ୍ ଲକ୍ କରିବା। ବର୍ତ୍ତମାନ ଏଇ ଲକ୍ ପଡ଼ିଅଛି, ପଡ଼ିଲା ଅଛି। ଏଇଟା କଣ୍ଟ୍ରୋଲ ରଖିବେ ସଦାବେଳେ। ସଦାବେଳେ ଯେତେବେଳେ ବି କରିବେ କଣ୍ଟ୍ରୋଲ ରଖିବେ। କଣ୍ଟ୍ରୋଲ ନ ରଖିଲା ପର୍ଯ୍ୟନ୍ତ ହେଇପାରିବନି। ଆମର ଦେଖନ୍ତୁ ଜାଣି ରଖିନେବା। ଗୋଟେ ଆପଣ ଗୋଟେ ପାଖରେ କଏନ୍ ରଖିଥିବେ। ଯେତେବେଳେ ବି ଗୋଟେ କ୍ୟାମେରା ଲଗା ହେବ ଆମର ପଛପଟ ଏଇଟା ଆମର ଗୋଟେ କଏନ୍ ରଖିଥିବେ। ଫାଷ୍ଟ କିଛି ସମୟରେ ହାତରେ ଫାଷ୍ଟ ବୁଲେଇ ଦେବେ। ବୁଲେଇ ଦେଇକି ଆମର ଗୋଟେ କଏନ୍ ରଖିଥିବେ। କଏନ୍ ହିଁ ଟାଇଟ୍ କରିବେ। କୌଣସି ସ୍କ୍ରୁ ଡ୍ରାଇଭର କି କିଛି ଦରକାର ନାହିଁ ଆପଣଙ୍କର। ଯେତେ ବଳ ଅଛି ଦୌଡ଼ି ଏଇଟା ଟାଇଟ୍ କରିବା, ପୁରା ସିଧା ରଖିବା। ସିଧା ରଖିଲା ପରେ ଏଠି ଆମର ଅଛି, ଆମେ ଫେତାଟାକୁ ବର୍ତ୍ତମାନ କାଢ଼ିଦେବା। ଫେତାଟା ନ କାଟିଲେ ହେଇପାରିବନି। ସ୍ପିଡ୍ ମେସନ ହେବ। এটা ବର୍ତ୍ତମାନ ଖୋଲିଦେଲେ, ଆମେ କ୍ୟାମେରାର କଭର ଖୋଲିଦେଲେ ଆସିବାରି। ବର୍ତ୍ତମାନ ଫାଷ୍ଟ କଣ୍ଟ୍ରୋଲ ଆମେ ରଖିବା। ଏଇଟାକୁ ଆମର ଏପଟେ ଗୋଟେ ସୁଇଚ୍ଟେ ଅଛି। ଦେଖନ୍ତୁ ଏ ସୁଇଚ୍ଟା ଇଏ କରିବେ, ଫଙ୍କସନ୍ କରିବେ। ଏପଟକୁ ଫଙ୍କସନ୍ କଲା ପରେ ଧୀରେ କିନା ଆପଣ କରିବେ। ତାପରେ ଏପଟେ ଗୋଟେ ସାଇଡ୍ ପଟରେ ସୁଇଚ୍ ରହୁଛି, ଏଟା ସବୁ ଟାଇଟ୍ କରିବେ। ଯେଉଁ ଲକ୍ ପଡ଼ିଛି ବର୍ତ୍ତମାନ ସବୁ ୟୁନି ଲକ୍ କରିବେ। ଦେଖନ୍ତୁ ବର୍ତ୍ତମାନ କ୍ୟାମେରା ବର୍ତ୍ତମାନ ତଳକୁ ମୁହଁ ହୋଇଗଲା। ପୁଣି ଥରେ ଏଇ ଲକ୍ଟାକୁ ୟୁନି ଲକ୍ କରିକି ବର୍ତ୍ତମାନ ପଛକୁ କରି କଣ୍ଟ୍ରୋଲ ରଖିବେ। ଦେଖନ୍ତୁ କଣ୍ଟ୍ରୋଲ ରଖିବେ। ତଥାପି ମୁହଁ ବଙ୍କା ହେଇଯାଉଛି, ତଥାପି ତାର ଆଉ ଟିକେ ସେ ଆଉ ତଳ ପଟୁ ଆଉ ଗୋଟେ ସେଟିଂଟେ ରହୁଛି। ଦେଖିବା କେଉଁ ପଟୁ ରଖିଲେ ମୁହଁଟା ସିଧା ହେବ। ଦେଖନ୍ତୁ ତଥାପି ମୁହଁ ବଙ୍କା ହେଇଯାଉଛି, ତଥାପି କଣ୍ଟ୍ରୋଲ ରହିଲା ନାହିଁ। ଟିକେ ଦେଖିବା। ଦେଖନ୍ତୁ ଏବେ ବର୍ତ୍ତମାନ କଣ୍ଟ୍ରୋଲରେ ରହିଲା ପୁରା ଠିକ୍ ଠାକ୍ରେ। ତାପରେ ସବୁ ବର୍ତ୍ତମାନ ଲକ୍ ଏବେ ବର୍ତ୍ତମାନ ଖୋଲିଦେବା। ଯେଉଁ ଲକ୍ ପଡ଼ିଥିଲା ଯେଉଁଆଡ଼ିକି ରୋଟେଟ୍ କଲେ ବି ବୁଲିବ, କିଛି ବି ଅସୁବିଧା ନାହିଁ। ଯୁଆଡ଼ିକି ଯାହା କରିପାରିବେ। ତାପରେ ଆମର ବ୍ୟାଟେରୀ ପକାଇବା। ଏଠି ଆମର ରହୁଛି ଯୋଡ଼େ ବ୍ୟାଟେରୀ ପକାଇବା। ଏଇଠି ତଳେ ଦୁଇଟା ରହୁଛି, ଦେଖନ୍ତୁ ରହିଲା ପରେ ଖୋଳ ଅଛି, ଦେଇଦେବା। ବର୍ତ୍ତମାନ ରୋଟେଟ୍ ଯୁଆଡ଼େ ବି ମୁଭ କଲେ ବି ଯାହା କଲେ ବି ଅନ୍ କରିବା। ତାପରେ ଅନ୍ କରିବା ହେଲା। ଏଇଟା ବର୍ତ୍ତମାନ ଏଲ୍ ଅଛି, ଦେଖି ଯାଆନ୍ତୁ, ଦେଖିପାରୁଥିବେ ଏଠି ଏଲ୍ ବ୍ୟାଟେରୀ ଚାର୍ଜ ଦେଖାଉଛି। ଏଇଟା ଆଗ ପଛ ବୁଲିବ। ଦେଖନ୍ତୁ ଏଇଟା ଆଗ ପଛ ଯାହା ବି ଯୁଆଡ଼େ କରିପାରିବେ। ଦେଖନ୍ତୁ ସବୁ ଅଛି ଏଠି ଆମର। ତାପରେ ଆଉ ଗୋଟେ ସାଇଡ୍ ପଟେ ବି ଲକ୍ ରହୁଛି।
जदि एल करवा जो आड़िकी रही तो से आड़िकी बुलेट करदेव बर्तमान जमी करवा सेमती रहा भी करें किसी भी असुविधा रोनी।